ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ସମ୍ପର୍କରେ ନିଶ୍ଚିନ୍ତ ଜାଣିଥିବେ। କାଳିଆ ଯୋଜନାରେ ବହୁତ ଲୋକ ଆବେଦନ କରିଥିବେ, ଏମିତିକି ବହୁତ ଲୋକଙ୍କୁ ପଇସା ମଧ୍ୟ ମିଳିଗଲାଣି। ଯେଉଁମାନେ ବି ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ମଧ୍ୟ ଆସିଗଲାଣି। ଆଉ କିଛି ଦିନ ପରେ ବି ତାଙ୍କୁ ବି ପଇସା ଆସିଯିବ। ଫ୍ରେଣ୍ଡସ୍, ଏହି କାଳିଆ ଯୋଜନା ଭିତରେ ଆଉ ଏକ ଯୋଜନା ପଶି ଆସିଛି, ତାହା ହେଉଛି ବଳିଆ ଯୋଜନା। ଏହି ବଳିଆ ଯୋଜନା ବିଷୟରେ ଆପଣମାନେ ସମସ୍ତେ ଶୁଣିଥିବେ, ଯାହାକି ଏବେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। ଏହି ବଳିଆ ଯୋଜନା କ'ଣ, ଏହା ଆସିଲା କୋଉଠୁ, ଏଥିରେ ଆପଣମାନେ ଆବେଦନ କରିବେ କି ନାହିଁ, ଏହି ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ସେଥିପାଇଁ ଏ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଫ୍ରେଣ୍ଡସ୍, ଏଇ ବଳିଆ ଯୋଜନା କୌଣସି ସରକାରୀ ଯୋଜନା ନୁହେଁ କି ଆପଣଙ୍କୁ କାଳିଆ ଯୋଜନା ଭଳି ଏଥିରେ କିଛି ଟଙ୍କା ମିଳିବ ନାହିଁ। ଏହି ବଳିଆ ଯୋଜନା ହେଉଛି ଗୋଟେ ପ୍ରାଇଭେଟ କମ୍ପାନୀ, ଯାହାକି ଏମ୍ଏସ୍ପି ବାଜାଜ ଦ୍ୱାରା କରାଯାଇଛି। ଏହି ପ୍ରାଇଭେଟ କମ୍ପାନୀ ଗାଡ଼ି ସବୁ ଲୋନରେ ଦଉଛି। ଏହି ସ୍କିମ୍କୁ ବଳିଆ ଯୋଜନା କୁହାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋବାଇଲର ସ୍କ୍ରିନ୍ ଉପରେ ଲେଖାଯାଇଛି ଏମ୍ଏସ୍ପି ବାଜାଜ ବଳିଆ ଯୋଜନା। ସବୁ ଚାଷୀ ଭାଇ ଚଢ଼ିବେ ଏବେ ବାଜାଜ ଗାଡ଼ି, ଚାଷୀ ଭାଇଙ୍କ ସ୍ୱପ୍ନ ହେବ ପୂରଣ। ଏମ୍ଏସ୍ପି ବଜାଜରେ ମାତ୍ର 5 କୁଇଣ୍ଟାଲ ଧାନ ମୂଲ୍ୟରେ ପାଇବେ ବାଇକ୍ ଋଣ। ତ ଆପଣମାନେ ବୁଝିପାରୁଥିବେ, 5 କୁଇଣ୍ଟାଲ ଧାନରେ ପାଇବେ ବାଇକ୍ ଋଣ। ତାମାନେ ଆପଣ ଯେଉଁ ଅଧିକ ପଇସା ଦେବାକୁ ପଡ଼ୁଥିଲା, ଆପଣମାନଙ୍କର ଯେଉଁ 5 କୁଇଣ୍ଟାଲ ଧାନ ରହୁଛି, ତ ଯଦି 1 କୁଇଣ୍ଟାଲ ଧାନକୁ 1000 ଟଙ୍କା ମିନିମମ୍ ପାଇଲା, ତ ଆପଣଙ୍କୁ 5 କୁଇଣ୍ଟାଲ 5000 ଟଙ୍କା ଦେଲେ ପ୍ରଥମ କିସ୍ତିରେ ଆପଣଙ୍କୁ ବାଜାଜ ଗାଡ଼ି ମିଳିଯିବ। ଯେମିତିକି ଆପଣ ପୂର୍ବରୁ କିସ୍ତି ଭରୁଥିଲେ, ସେମିତିକି କିସ୍ତି ଭରିବେ। ଫ୍ରେଣ୍ଡସ୍, ମୋ ମତରେ ଏସବୁ ଫେକ୍। ଏଥିରେ କୌଣସି ୱେବସାଇଟ୍ ବି ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଗୋଟେ କମ୍ପାନୀ ବା ଯଦି ଗୋଟେ ଲୋକ, ଗୋଟେ କମ୍ପାନୀ, ଯେମିତିକି ମୁଁ ମୋର ଗୋଟେ ବାଇକ୍ ସୋରୁମ୍ ଅଛି ଆଉ ମୁଁ ମୋର ଗୋଟେ ୱେବସାଇଟ୍ ଖୋଲିଦେଲି, ବଳିଆ ଯୋଜନା, ଆସନ୍ତୁ ବାଇକ୍ ନେଇକି ଯାଆନ୍ତୁ, ତ ମୋର ଗୋଟେ ନିହାତି ଭାବେ ୱେବସାଇଟ୍ ଉପଲବ୍ଧ ହେବା ଉଚିତ, ଯାହାକି ଆପଣ ହିଁ ତାର ଗୋଟେ କମ୍ପାନୀ ଅଛି, ତାର ଗୋଟେ ୱେବସାଇଟ୍ ଅଛି ଯେ ସେ ବଳିଆ ଯୋଜନା ବିଷୟରେ ପ୍ରଚାର କରୁଛି। ବଟ୍ ଏ ବଳିଆ ଯୋଜନାରେ ସେମିତି କିଛି ୱେବସାଇଟ୍ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜମାରୁ ବି ଏ ଭ୍ରମିତ ହୁଅନ୍ତୁନି, ଏ ବଳିଆ ଯୋଜନାରେ ଜମାରୁ ବି ପଶନ୍ତୁନି। ରହୁଛି ଫ୍ରେଣ୍ଡସ୍। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, ତ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।